ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣଙ୍କୁ ମୁଁ ଗୋଟେ ସୁନ୍ଦର ବାର୍ତ୍ତା ଦେବି, ଆପଣମାନେ ତାକୁ ମାନିବା ପାଇଁ ଚେଷ୍ଟା କରିବେ। ବାର୍ତ୍ତାଟି ହେଲା, ମୋର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସତ୍ୟାନୁଷ୍ଠାନ ଲେଖିଛନ୍ତି, ତୁମେ ଏପରି ଶକ୍ତି ଲାଭ କରିଥାଅ, ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର। କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ ତାହେଲେ ତୁମର କିଛି ବି ହୋଇନାହିଁ। ପ୍ରକୃତରେ ବନ୍ଧୁମାନେ, ଆପଣମାନେ ତେତିଆ ଯୁଗର କଥାକୁ ଚାଲନ୍ତୁ। ରାବଣ ସିଏ ବହୁ ଶକ୍ତିର ଅଧିକାରୀ, ବହୁ ଜ୍ଞାନୀ, ବହୁ ପାଣ୍ଡିତ୍ୟ, ବହୁ ଧନ ସମ୍ପଦ ଅଧିକାରୀ, ଲଙ୍କାପତି ରାଜ। ତେଣୁ ତାର ଗୋଟିଏ ଜିନିଷ ତାକୁ ବିନାଶ କଲା, ଯଦି ସେ ଅହଙ୍କାର ତା ପାଖରେ ଭରପୁର ହୋଇ ରହିଥିଲା, ତା ପାଖରେ କପଟତା ଲୁଚି ରହିଥିଲା, କାହାକୁ ପ୍ରତି ଭକ୍ତି ନଥିଲା, ଶ୍ରଦ୍ଧା ନଥିଲା, ସେଥିପାଇଁ ସିଏ ବିନାଶ ହେଲା। ତେଣୁ ବନ୍ଧୁମାନେ, ଆମେମାନେ ଚେଷ୍ଟା କରିବା ଅହଙ୍କାରରୁ ଦୂରରେ ରହିବା ପାଇଁ। ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ବଞ୍ଚିବାକୁ ପଡ଼ିବ ନାହିଁ। କେହି ବର୍ତ୍ତମାନ ଯୁଗରେ ଅହଙ୍କାର ଯିଏ କରିଛି ନା, ସେ କେବେ ଦୁନିଆରେ ତିଷ୍ଠିକି ରହିପାରୁନି। ତେଣୁ ପ୍ରଥମେ ଆମକୁ ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ, ସମସ୍ତଙ୍କର କଥା ଶୁଣିବାକୁ ପଡ଼ିବ, ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ, ସ୍ନେହ କରିବାକୁ ପଡ଼ିବ, ଶ୍ରଦ୍ଧା କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ। ଏହି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଭିତରେ ହିଁ ମଣିଷ ତାର ଏହି ସତ୍ତାଟାକୁ ଊର୍ଦ୍ଧ୍ୱଗାମୀ କରିଥାଏ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଭଲ ମଣିଷ ହେବା ପାଇଁ, ଭଲ ସମସ୍ତଙ୍କୁ ସ୍ନେହ ଆଦର ଭଲ ପାଇବା ଦେବା। ଏଇଟା ହିଁ ଆମମାନେ ମଣିଷ ଜୀବନର କର୍ତ୍ତବ୍ୟ। ତେଣୁ ମୋ କଥାଟାକୁ ଆପଣ ସମସ୍ତେ ଗ୍ରହଣ କରିବେ। ଯଦି କଥାଟା ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।